ହରି ଓମ୍ ନମୋ ନମଃ। ଓମ୍ କାଲାଭ୍ରାଭମ କଟାକ୍ଷୈରରିକୂଳ ଭୟଦାମ ମୌଳିବନ୍ଧେନ୍ଦୁରେଖା ଶଙ୍ଖం ଚକ୍ରಂ କୃପାଣତି ଶିଖମପି କରେ ଋତୁବହନ୍ତି ନେତ୍ରାଂ ସିଂହସ୍କନ୍ଦାଧିରୂଢ଼ं ତ୍ରିଭୁବନମଖିଳं ତେଜସା ପୂରୟନ୍ତି ଧ୍ୟାୟେ ଦୁର୍ଗା ଜୟକ୍ଷ୍ୟं ଦ୍ୱିଦଶ ପରିବୃତା ସେବିତା ସିଦ୍ଧିକାମେ ଅମ୍ବେ ଜଗଦମ୍ବେ ଦୁର୍ଗେ ଦୁର୍ଗତିନାଶିନୀ ଅଭୟଦାୟିନୀ କରୁଣାମୟୀ କଲ୍ୟାଣମୟୀ ମା କରୁଣାମୟୀ ଦୁର୍ଗାଙ୍କର ଆଜି ହେଉଛି ମହାଷ୍ଟମୀ ଦିବସ। ପ୍ରାତଃ 3:30 ଘଟିକାରୁ ଆମ୍ଭର ସନ୍ଧି ପୂଜା ଆରମ୍ଭ ହୋଇଥିଲା। ତତ୍ପରେ ପରେ ବଳିଦାନ, ଝୁଣାଦାନ, ମାଙ୍କର ଅଷ୍ଟ ଶତ ଅଷ୍ଟାଦରହ ମହାଜ୍ୱଳ ପ୍ରଜ୍ୱଳିତ ଦୀପ ପ୍ରଦାନ କରାଗଲା। ଧୂପ, ଦୀପ, ନୈବେଦ୍ୟ, ଆରତି ସହ ସନ୍ଧ୍ୟା ସମୟରେ ମହା ଆଳତି ପ୍ରଦର୍ଶନ କରାଯାଇଛି। କାଲି ପ୍ରାତଃ 7 ଘଟିକାରେ ସୂର୍ଯ୍ୟ ପୂଜା ଆରମ୍ଭ ହେବ, ମାଙ୍କର ନବମୀ ପୂଜା ଆରମ୍ଭ ହେବ, ଚଣ୍ଡୀ ପାଠ ତତ୍ ସହିତ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆରମ୍ଭ ହେବ। ତତ୍ପରେ ପରେ ଦଶହରା ଦିନ ମାଙ୍କର ବିଜୟା ଦଶମୀ ଉତ୍ସବ ବହୁତ ଧୁମଧାମରେ ପାଳନ ଏଠି ହୁଏ। ବିଜୟା ଦଶମୀର ମା ଦଶହରା ବଳଦ ଏଠି ପାଳନ ହୋଇଅଛି। ରାବଣ ପୋଡ଼ି ହେବ ସନ୍ଧ୍ୟା 7 ଘଟିକାରେ। ତତ୍ପରେ ପରେ ମା କରୁଣାମୟୀ କଲ୍ୟାଣମୟୀଙ୍କର ଭକ୍ତଙ୍କର ସମାଗମ ଭିଡ଼ ଲାଗିଥିବାରୁ ଭକ୍ତ ମାଙ୍କର କୃପା ଲାଭ, ଆଶୀର୍ବାଦ ଲାଭ କରିବା ହଉ। ଆମ୍ଭର ଏଠି ଆମେ ଚତୁର୍ଜଣ ବ୍ରାହ୍ମଣ ମୂର୍ତ୍ତିମାନେ ସମସ୍ତେ ଅଛନ୍ତି। ଏଇ ପଣ୍ଡିତ ଆମର ଆସିଛନ୍ତି, ଯାଜପୁରରୁ ଆସିଛନ୍ତି। ତାପରେ ପରେ ଆଉ ଜଣେ ପଣ୍ଡିତ ବି ସେଇ ଯାଜପୁରରୁ ଆସିଛନ୍ତି। ସମସ୍ତଙ୍କ ଭାବ ବିହଲ ଏଠିକା ଲୋକଙ୍କର ବହୁତ ସମାଗମ, ଭଗବତୀଙ୍କର ଆଶୀର୍ବାଦ କୃପା ଲାଭ କରି ଅନୁଷ୍ଠାନ ବହୁତ ସୁନ୍ଦର ଅନୁଷ୍ଠାନ ଅଛି। ଗତ 14 ବର୍ଷ ଧରି ଏ ଅନୁଷ୍ଠାନ ଆଗକୁ ବି ଏଇଭଳିଆ ଚାଲୁଅଛୁ। ଭଗବତୀଙ୍କର ଆମେ ପ୍ରାର୍ଥନା କରୁ। ଜୟ ଜଗନ୍ନାଥ। ମୋ ନାଁ ରମାକାନ୍ତ ନାଥ, ମୋ ଘର ଭଟ୍ଟପୁର, ହରିପୁର, ଅନ୍ନପାଳ। ମୁଁ ଏ ଗାଁର ବାସିନ୍ଦା। ଏ ଗାଁର ଏ ଯେଉଁ ଅନୁଷ୍ଠାନ ଆପଣମାନେ ଆସିଛନ୍ତି, ମୁଁ ପ୍ରଥମେ ଜୟ ଜଗନ୍ନାଥ ଓଡ଼ିଆ ଚ୍ୟାନେଲକୁ ଧନ୍ୟବାଦ ଦେବି। ଏ ଯେଉଁ ମିଡ଼ିଆ ଭାଇ ଆପଣମାନେ ଏ ଅନୁଷ୍ଠାନକୁ ଆସିଛନ୍ତି ଏବଂ ଆମ ଅନୁଷ୍ଠାନର ପରିଚୟ ଅନ୍ୟମାନଙ୍କ ପାଖରେ ପକାଇ ପାରିବେ, ତେଣୁ ଆମେ ଆପଣମାନଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛୁ। ମୁଁ ଜଣେ ସାମାନ୍ୟ କର୍ମକର୍ତ୍ତା ଅଛି, ଅନ୍ୟମାନେ ବୁଝାବୁଝି କରୁଛନ୍ତି ସବୁ। ତେଣୁ ଯେଉଁମାନେ ଏ ଅନୁଷ୍ଠାନକୁ ବୁଝୁଛନ୍ତି, ସେମାନଙ୍କୁ ବି ଧନ୍ୟବାଦ ଦେଉଛି। ଏ ଅନୁଷ୍ଠାନ ଗୋଟିଏ ପରିବାର ପ୍ରଥମେ ଏ ମାଆଙ୍କୁ ପୂଜା କରୁଥିଲେ। ସିଏ ଦୀର୍ଘ 12 ବର୍ଷ ପୂଜା କଲା ପରେ ତାକୁ ବନ୍ଦ କରିଦେଇଥିଲେ ମଝିରେ। ବନ୍ଦ କଲା ପରେ 15-16 ବର୍ଷ ବିତିଯାଇଛି ମଝିରେ। ତାପରେ ମା ବିଭିନ୍ନ ପ୍ରକାର ଲୋକମାନଙ୍କ ମାଧ୍ୟମରେ ସ୍ପିରିଟ୍ ଆସି ଯେ କହିଲେ ଯେ ମୋତେ ପୂଜା ନ କଲେ ମୁଁ ତୁମର ବଂଶ ବୁଡ଼େଇ ଦେବି, ତେଣୁ ମୋତେ ତୁମେ ପୂଜା କର। ତେଣୁ ସେ ବଂଶଧର ଆଉ ପୂଜା କରିପାରିଲେ ନାହିଁ। ତେଣୁ ସେ ଗାଁ ଲୋକଙ୍କର ସହାୟତା ଲୋଡ଼ିଲେ। ତେଣୁ ସମସ୍ତେ ଗାଁ ଲୋକ ସହାୟତା କଲେ। ଯାହା ହଉ, ମାଆଙ୍କର ପୂଜା ହେବ, ସେଥିରେ ସମସ୍ତଙ୍କର ଦ୍ୱିମତ ନାହିଁ। ଆମେ ସମସ୍ତେ ସାହାଯ୍ୟ ସହଯୋଗ କରିବୁ। ଦୀର୍ଘ ଆମର 2011 ମସିହାରୁ ଏ ପୂଜାଟା ଆରମ୍ଭ ହେଲା ମାଆଙ୍କର। ଦୀର୍ଘ 11 ବର୍ଷ ନା 14 ବର୍ଷ ହେଇଗଲା। 11 ମସିହାରୁ 2024, ୟାରି ଭିତରେ ଦୀର୍ଘ 14 ବର୍ଷ ବିତିଗଲାଣି। ଗାଁ ଲୋକମାନଙ୍କର ସାହାଯ୍ୟ ସହଯୋଗ ଏବଂ ବାହାର ଲୋକଙ୍କର ଦାନ ଅନୁଦାନ, ସରକାରୀ ଅନୁଦାନ ସହିତ ବାହାର ଲୋକଙ୍କର କିଛି ଦାନରେ ଏ ଅନୁଷ୍ଠାନ ଆଜି ଗଢ଼ି ହୋଇଛି। ତେଣୁ ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।